ତଦନ୍ତ କୁଆଡେ ଗଲା କଣ କଲେ ପୁରୀ ଏସ୍ପି ପୁରୀ ଏସ୍ପି ମହୋଦୟ ନବୀନ ବାବୁଙ୍କର ଇସାରାରେ ପାଣ୍ଡିଆନ ବାବୁଙ୍କ ଇଶାରାରେ ଚୁପ୍ ହୋଇକି ବସିଗଲେ ଅତ୍ୟନ୍ତ ନିନ୍ଦନୀୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯୋଉ ଯୁବକଟି ବିଜୁ ଜନତା ଦଳର ଯୁବ ବାହିନୀର ସୋସିଆଲ ମିଡିଆର ସମ୍ପାଦକ ଥିଲେ ଅଛନ୍ତି ବର୍ତ୍ତମାନ ଏବଂ ସେ ସଂଖ୍ୟାଲଘୁ ସେଲ୍ର ମଧ୍ୟ ସେ ଦାୟିତ୍ୱରେ ଅଛନ୍ତି ଏ ଘଟଣା ଆଜି ନୂଆ ନୁହେଁ ବିଗତ ଦିନମାନଙ୍କରେ ମଧ୍ୟ ସେ ଯୁବକ ଯେ ସୀତାଭ ଆଲମ ତାର ମଧ୍ୟ ପୁରୁଣା ରେକର୍ଡ ଅଛି ନିମାପଡ଼ାବାସୀ ଜାଣିଛନ୍ତି ମୁଁ ମଧ୍ୟ ସେ ନିମାପଡ଼ାରେ ବିଗତ ଦିନରେ ନିର୍ବାଚନରେ ଯାଇଥିଲି ପ୍ରଚାର ଯାଇଥିଲି ମୁଁ ଦେଖିଛି ସେ ଅଞ୍ଚଳ ହେଉଛି ଗୋଟେ ଶାନ୍ତିପ୍ରିୟ ଅଞ୍ଚଳ ଭାଇଚାରାର ଅଞ୍ଚଳ ସେ ଅଞ୍ଚଳ ए अं विजनता दळवक जे सोसिल मिडीया दायित्व अशी सी निजेती सुकन्या नायक नामक नमक जणवती जेवढे हैराण हरकत करची तशी अंतरंग मूर्तर भिडकु समाजिक गणमाध्यम बारंबार बारंवार उत्तोळन करुची ए विषय मर्माहत से युवती जुवती जणक जे बैश तारिख दिन बैश मार्च एफआय करुले आईआयसी आई निमापणा पाखे समोर ନିମାପାଳାର ବିଧାୟକ ତଥା ରାଜ୍ୟ ସରକାରଙ୍କର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ମହୋଦୟଙ୍କ ପ୍ରରୋଚନାରେ ଏଚ୍ଡିପିଓ ମହୋଦୟ ଉଭୟ ପକ୍ଷଙ୍କୁ ବସାଇ ଆପୋଷ ସମାଲୋଚନା କରିବା ପାଇଁ ପ୍ରୟାସ କରୁଥିଲେ କିନ୍ତୁ ତାଙ୍କର ପ୍ରୟାସ ବିଫଳ ହେଲା ମୁଁ ଧନ୍ୟବାଦ ଦେବି ସେ ଯୁବତୀ ଭଉଣୀଙ୍କୁ ଯିଏ ପୁନର୍ବାର ଏକତିରିଶ ମାର୍ଚ୍ଚରେ ପୁନର୍ବାର ଆଉ ଥରେ ସେ ଏଫ୍ଆଇଆର୍ କଲେ ଏବଂ ସେ ପରିବାର ଏତେ ମାତ୍ରାରେ ଭୟଭୀତ ଅଛନ୍ତି যিহেতু ঝিয়া জে পূৰ্বত চৰকাৰী কৰ্মচাৰী ৰিটায়াৰড কৰচন বোধে বন্দ কৰি দমক দাস মন্ত্ৰী ঝিঅ নিজে জানে শিক্ষা বিভাগৰ কৰ্মচাৰী তেন্তু যিহেতু সমীৰ দাস শিক্ষা বিভাগ দায়িত্ব অম্বাৰ ঝিয়াৰ বৰ্গ ধমক দফ আই কু প্ৰত্যাহাৰ কৰিব যুৱক খোলম খলম ভাৱে বাইশ তাৰিখ এফ আই আৰ সত্বে आपोष पे समीर दास प्रयास सत्ते युवक रे एते साहस पुनर्बार से, पुनर से सामाजिक गणिधार िरो अंतर्मुहूर्तर को उत्तोळन कला तेनो पोलिस विभाग अपारग खबर पाइली मु तुरंत यथाशि एसीओ महोदय जोाली एसडी फोन धरले तणु मु एसपी पुरी गेली एसपी पुरिंग को वार्ता शुणी ଏସ୍ପି ପୁରୀ ମହୋଦୟ କହୁଛନ୍ତି ଏଭଳିଆ ଘଟଣା ହେଇଛି ମୋ ନଲେଜର ନାହିଁ ମୋ ଜ୍ଞାତସାର ନାହିଁ ଦୁର୍ଭାଗ୍ୟର କଥା ମୁଁ ତେଣୁ ପଚାରିଲି ଏସ୍ପିଙ୍କୁ ସେ କହିଛନ୍ତି ମୁଁ ଜାଣିନି ଆପଣଙ୍କ ପାଖରେ ଯଦି ଏଫ୍ଆଇଆର୍ କପି ଅଛି ମୋତେ ପଠାନ୍ତୁ ମୁଁ କାର୍ଯ୍ୟାନୁଷ୍ଠାନ ନେବି ମୁଁ ଏସ୍ପି ପୁରୀ ମହୋଦୟଙ୍କୁ କହିଦେବାକୁ ଚାହେଁ ବିଜୁ ଜନତା ଦଳର ହାତ ବାରସୀ ନ ସାଜି ଇଏ ଅପରାଧୀ ଯୁବକଙ୍କୁ ତୁରନ୍ତ ଯଥାଶୀଘ୍ର ଚବିଶ ଘଣ୍ଟା ଭିତରେ ଗିରଫ କରନ୍ତୁ ନଚେତ୍ ଭାରତୀୟ ଜନତା ପାର୍ଟି ଏସ୍ପି ପୁରୀ ଅଫିସ୍ ଏସ୍ଡିପିଓ ପୁରୀ ଅଫିସ୍ ନିମାପାଳ ଅଫିସ୍ ଘେରାଉ କରିବ ଏବଂ ସର୍ବୋପରି ବିଜୁ ଜନତା ଦଳର ଯେଉଁ ସ୍କୋଗାନ ମା'କୁ ସମ୍ମାନ ସ୍କୋଗାନ ସେ ସ୍କୋଗାନକୁ ଆଜି ମା'ଙ୍କୁ ଦୁର୍ବ୍ୟବହାର କରିବାରେ ମା'ଙ୍କୁ ଧର୍ଷଣ କରିବାରେ ମା'ଙ୍କୁ ଅବମାନିତ କରିବାରେ ସେ ସ୍ଲୋଗାନ ପରିବର୍ତ୍ତ ହୋଇଯାଇଛି ମୁଖ୍ୟମନ୍ତ୍ରୀ ଅନ୍ଧପୁଟୁଳ ବାନ୍ଧି ବସିଛନ୍ତି ତାଙ୍କ ସରକାରରେ କ'ଣ ହେଉଛି ତାଙ୍କୁ ଜଣାନାହି फाइभ टी को सब् दायित्व अर्पण गरिख्यमन्त्री को जो भ्रान्त भ्रान्तुहाँ बुलाउँछासी आज जान्छ मालोगान मरले को सम्मान दबा दर जिम्मे प्रकृतले नवीन बाबु को सम्मान चाहन्छ एभरियाटे एसपी गिरफ्कि आसपी पुरै कलेज नै एफआईआर न्याय देव कि

ନବୀନ ବାବୁଙ୍କ ଇଶାରାରେ ପାଣ୍ଡିଆନ୍ ବାବୁଙ୍କ ଇଶାରାରେ ଚୁପ୍ ହୋଇକି ବସିଗଲେ କ'ଣ ସମୀର ଦାସ ମନ୍ତ୍ରୀ କ'ଣ ଆଇନରୁ ଉର୍ଦ୍ଧ୍ୱରେ ନବୀନ ବାବୁଙ୍କ ନେତାମାନେ କ'ଣ ଆଇନରୁ ଉର୍ଦ୍ଧରେ ନବୀନ ବାବୁଙ୍କ ବିଧାୟକ ମନ୍ତ୍ରୀମାନେ ମହିଳାଙ୍କୁ ରାଜରାସ୍ତାରେ ଅପମାନିତ କରିବେ ତାଙ୍କ ଦଳର ନେତାମାନେ ମହିଳାମାନଙ୍କୁ ରାଜରାସ୍ତାରେ ଅପମାନିତ କରିବେ ସୋସିଆଲ ମିଡିଆରେ ଅପମାନିତ କରିବେ ସାମାଜିକ ଗଣିବାରେ ତାଙ୍କ ଇଜ୍ଜତ ସହିତ ଇଜ୍ଜତ ସହିତ ଖେଳିବେ ତା ପାଇଁ କ'ଣ ଆଇନ ନୁହେଁ ଏସ୍ପି ମହୋଦୟଙ୍କୁ ମୁଁ କହିଛି ଚବିଶ ଘଣ୍ଟା ଭିତରେ ଯଦି ସେ ପିଲା ଆରେଷ୍ଟ ନ ହୁଏ ଏବଂ ସଙ୍ଗୀନ ଦଫା ଲାଗିଛି ତା ବିରୁଦ୍ଧରେ ଯଦି ସେ ସଫାର ସେ ଆରେଷ୍ଟ ନ ହୁଏ ଆହୁରି ଅଧିକ ସଙ୍ଗୀନ ଦଫା ତାକୁ ଲଗାଯାଉ ଯଦି ଆରେଷ୍ଟ ନ ହୁଏ ତାହେଲେ ବିଜେପି ନିମାପାଳାରେ ଆଇଆଇସି ଥାନା ଘେରାଉ କରିବ ଏବଂ ଏସ୍ପି ପୁରୀ ଅଫିସ୍ ଘେରାଉ କରିବ ଏବଂ ରାଜରାସ୍ତାରେ ଏହା ଲଢ଼େଇକୁ ସର୍ଭେ ବ୍ୟାପି କରିବ